ସାରା ରାଜ୍ୟକୁ ଛୁଇଁଛି ମୌସୁମୀ। ଭୁବନେଶ୍ୱର ସମେତ ସାରା ଓଡ଼ିଶାରେ ମୌସୁମୀ ସକ୍ରିୟ ନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି, ତୁହାକୁତୁହା ବର୍ଷା ଦେଖିବାକୁ ମିଳୁଛି। ସେବେଳେ 26 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବା ନେଇ ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରବଳ ବର୍ଷା ନେଇ 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଉଛି। ବିଶେଷ ଭାବରେ ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଝାରସୁଗୁଡ଼ା, ସୁନ୍ଦରଗଡ଼ ପାଇଁ ଆଲର୍ଟ ଜାରି କରାଯାଉଛି। ଏସବୁ ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ନେଇ ସମ୍ଭାବନା ରହୁଛି। ସେପରି 27 ତାରିଖରେ ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଉଛି। ଏପଟେ ଉପକୂଳ, ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ସାରା ଓଡ଼ିଶାକୁ ମୌସୁମୀ ବାୟୁ ଛୁଇଁ ସାରିଛି, ସକ୍ରିୟ ହୋଇସାରିଛି ମୌସୁମୀ ବାୟୁ। ଆସନ୍ତା 26 ତାରିଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବାକୁ ଯାଉଛି। ମାନେ ନର୍ଥ ଓଡ଼ିଶା, କୋଷ୍ଟ ଓଡ଼ିଶା, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଲାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ଇନ୍ ସବ ଡିଷ୍ଟ୍ରିକ୍ଟ ଥଣ୍ଡର ଷ୍ଟର୍ମ ୱିଥ ଲାଇଟନିଂ ଅର୍ ଗଷ୍ଟି ୱିଣ୍ଡ 30-40 km/h ହୋନିକେ ଏ ୟେଲୋ ୱାର୍ନିଂ ଦି ଗଇ ହେ। ଇସି ପ୍ରକାର ଡେ ଟୁ ମେ ବି କୋଷ୍ଟାଲ ଓଡ଼ିଶା, ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ଇନ୍ ସବ ଡିଷ୍ଟ୍ରିକ୍ଟ ମେ ୟେଲୋ ୱାର୍ନିଂ ଦି ଗଇ ହେ ଥଣ୍ଡର ଷ୍ଟର୍ମ ୱିଥ ଲାଇଟନିଂ ଅର୍ ଗଷ୍ଟି ୱିଣ୍ଡ 30-40 km/h ପହଞ୍ଚନେ କି ବଜେ। ଡେ ଥ୍ରୀ ମେ ବି ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା ମେ ୱାର୍ନିଂ ଦି ଗଇ ହେ। ଡେ ଫୋର୍ ମେ ବି ୟେଲୋ ୱାର୍ନିଂ ହେ ସାଉଥ୍ କୋଷ୍ଟ ଓଡ଼ିଶା, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେଉଁଝର, ଦେଓଗଡ଼, ଅନୁଗୁଳ, ସୁନ୍ଦରଗଡ଼। ଜୈସେ ମୈନେ ବତା ଡେ ଫୋର୍ ମେ ଆଇସୋଲେଟେଡ୍ ପ୍ଲେସ୍ ମେ ହେଭି ରେନ୍ଫଲ୍ ବି ହୋନେ କି ସମ୍ଭାବନା ହେ, ଜିସ୍ମେ ଆଇସୋଲେଟେଡ୍ ହେଭି ରେନ୍ଫଲ୍ କେ ଲିଏ ୟେଲୋ ୱାର୍ନିଂ ଦି ଗଇ ହେ। ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ଝାରସୁଗୁଡ଼ା, ସୁନ୍ଦରଗଡ଼। ଇସି ପ୍ରକାର ଡେ ଫାଇଭ୍ ମେ 27th କୁ ବି ଆଇସୋଲେଟେଡ୍ ପ୍ଲେସ୍ ମେ ହେଭି ରେନ୍ଫଲ୍ ହୋନେ କି ସମ୍ଭାବନା ହେ, ଜିସ୍ମେ ଡିଷ୍ଟ୍ରିକ୍ଟ ସାମିଲ୍ ହେ ଗଞ୍ଜାମ, ରାୟଗଡ଼ା, ଗଞ୍ଜାମ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ନବରଙ୍ଗପୁର, ନୂଆପଡ଼ା ଡିଷ୍ଟ୍ରିକ୍ଟ ସାମିଲ୍ ହେ। ଆଉ ବାତ କରେ ମାନସୁନ କି, ତ ମାନସୁନ ଆଜ କି ଡେଟ୍ ମେ ହମାରେ ହୋଲ୍ ଓଡ଼ିଶା କୁ କଭର କର ଦିଆ ଗଯା। ଆଜ 23rd କୁ ମାନସୁନ ପୁରା ହୋଲ୍ ଓଡ଼ିଶା କୁ କଭର କିଆ ହେ। ଆଉ ବାତ ଅପଡେଟ୍ କି, ତ ମାନସୁନ ଅଗର ହମ କଲ ତକ କି ବାରିଶ କା ଅପଡେଟ୍ ସେ ହିସାବ ସେ ଦେଖେ, ଅଭି ଭି ଓଡ଼ିଶା ମେ ଜୋ ହେ 39% ଡେଫିନେଟ୍ ରେନ୍ଫଲ୍ ବନା ହୁଆ ହେ। ରେନ୍ଫଲ୍ କି ଅମାଉଣ୍ଟ 88.7 mm ହେ। ଅର୍ ବାତ କର ଲଗଭଗ 21 ଷ୍ଟେସନ ଅଭି ଭି ଡେଫିସିଟ ହେ। ଉସକେ ଅଲାଭା ଲାର୍ଜ ଡେଫିସିଟ ମେ 4 ଜଗା ହେ, ମୟୂରଭଞ୍ଜ, ବଲାସୋର, ବଲାଙ୍ଗୀର, ପୁରୀ। ଉସକେ ବାଦ 5 ଷ୍ଟେସନ ହିଁ ଡିଷ୍ଟ୍ରିକ୍ଟ ଜୋ ହେ ନର୍ମାଲ ହେ, ଜିସ୍ମେ ମଲକାନଗିରି, ନବରଙ୍ଗପୁର, କନ୍ଧମାଳ, ଢେଙ୍କାନାଳ ଅର୍ ଜଗତସିଂହପୁର ଡିଷ୍ଟ୍ରିକ୍ଟ ସାମିଲ ହେ। ଇସକେ ସାଥ 21 ଜୋ ଡିଷ୍ଟ୍ରିକ୍ଟ ହେ ଅଭି ଭି ଡେଫିସିଟ ମାନସୁନ ଚଲ୍ ରହା ହେ।